ପ୍ରଥମେ ମେଷ ରାଶି, ସକାରାତ୍ମକ ଭାବନାରେ ରୁହନ୍ତୁ। ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଗୁରୁ ଦୃଷ୍ଟି ଯୋଗୁଁ ଆପଣ ଲକ୍ଷ୍ୟ ହାସଲରେ କୃତକାର୍ଯ୍ୟ ହେବେ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ ସମସ୍ୟା ସୃଷ୍ଟି କରିବ। ସ୍ଥଗିତ ଥିବା କାର୍ଯ୍ୟରେ ସଫଳତା ମିଳିବ। ପଦାଧିକାରୀଙ୍କ ଚାପ କିମ୍ବା ଗୁରୁଦାୟିତ୍ୱ ଫଳରେ କର୍ମକ୍ଷେତ୍ରରେ କାର୍ଯ୍ୟ ବୃଦ୍ଧି ପାଇପାରେ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି, କିନ୍ତୁ ଜଣେ ବନ୍ଧୁଙ୍କ ଦ୍ୱାରା ଉପକୃତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁରାତନ ରୋଗର ପ୍ରାଦୁର୍ଭାବ ବୃଦ୍ଧି ପାଇପାରେ। ସନ୍ଧ୍ୟା ସୁଦ୍ଧା ଆପଣ କିଛି ଭଲ ଖବର ପାଇପାରିବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶୁଭ ରଙ୍ଗ ଲାଲ। ଆରାଧନା ମା ଅମ୍ବିକାକୁ କରନ୍ତୁ। ବୃଷ ରାଶି, ଆଜି ଆପଣ ପୁରା ଦିନ ହସଖୁସି ଓ ଆନନ୍ଦରେ ବିତାଇବ। ଷଷ୍ଠାଧିପତି ଚନ୍ଦ୍ର ରାଶିରେ ରହୁଥିବାରୁ ଋଣ ପରିଶୋଧ କରିବା ସକାଶେ ଦୁଶ୍ଚିନ୍ତା ଲାଗି ରହିବ। ପାରିବାରିକ ଶୃଙ୍ଖଳା ରକ୍ଷା କରିବାକୁ ଯାଇ ବହୁତ କଷ୍ଟ ସହିବାକୁ ପଡ଼ିବ। କାରବାରରେ ବିସ୍ତାର କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରିବେ। ଧୈର୍ଯ୍ୟହରା ପରିସ୍ଥିତିକୁ ହୃଦୟଙ୍ଗମ କରି କେତେକ କ୍ଷେତ୍ରରେ ଜାଣିଶୁଣି ମଧ୍ୟ ନୀରବ ରହିବାକୁ ବାଧ୍ୟ ହୋଇପାରନ୍ତି। ଜଣେ ଅଜଣା ବ୍ୟକ୍ତିଙ୍କ ଅସହାୟତାରୁ ଉପକୃତ ହେବ। ପ୍ରେମ ପ୍ରସଙ୍ଗରେ ସଫଳତା ପ୍ରାପ୍ତି ହେବ। ଶୁଭ ରଙ୍ଗ ନୀଳ। ଆରାଧନା ମା ବିରଜା। ମିଥୁନ ରାଶି, ଆଜି ଆପଣଙ୍କ କାହାରିକୁ ବିଶ୍ୱାସ କରନ୍ତୁ ନାହିଁ। ନୀଚାସ୍ୱଗତ ଶୁକ୍ର ଓ ମଙ୍ଗଳ ପ୍ରଭାବରେ ବହୁତ ଦିନର ସୁସମ୍ପର୍କ ବାଧାପ୍ରାପ୍ତ ହେବ, କିନ୍ତୁ ଆପଣ ପରିସ୍ଥିତି ଯାହା ହେଉନା କାହିଁକି ଆଜି ଯେ କୌଣସି ପ୍ରକାରେ ସମସ୍ତ କାମ ଶେଷ କରିବାକୁ ଚେଷ୍ଟିତ କରିବେ। ଅବଶ୍ୟ ଆର୍ଥିକ ସ୍ଥିତି ମାନ୍ଦା ରହିବ। ଚାକିରି କରୁଥିବା କର୍ମଜୀବୀମାନେ ଦାୟିତ୍ୱର ଜାଲରେ ଛନ୍ଦି ହୋଇପାରନ୍ତି। ବାଦ ବିବାଦ, ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ଭଲ କଥା କହିଲେ ମଧ୍ୟ ବନ୍ଧୁ ତାହାକୁ ଭୁଲ ଦୃଷ୍ଟିକୋଣକୁ ଦୋଷାରୋପ କରିପାରନ୍ତି। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ରାଦିରେ ସମସ୍ୟା ସମାଧାନ ହୋଇଯିବ। ବୈବାହିକ ଜୀବନରେ ମଧୁରତା ଆସିବ। ଶୁଭ ରଙ୍ଗ କଫି ରଙ୍ଗ। ଆରାଧନା ପ୍ରଭୁ ହନୁମାନ। କର୍କଟ ରାଶି, ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ମଙ୍ଗଳ ଶୁଭ ଭାବରେ ରହୁଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟ ଯେପରି କି ଜନସେବାରେ ନିଜକୁ ନିୟୋଜିତ କରାଇବେ ଓ ସମୟର ସମ୍ମାନିତ ହେବେ। କାର୍ଯ୍ୟକାରିତା ଉପରେ ଧ୍ୟାନକୁ ସାମାନ୍ୟ ବୃଦ୍ଧି କରିବାର ଆବଶ୍ୟକତା ଅଛି। ଚାକିରି କ୍ଷେତ୍ରରେ ଉଚ୍ଚାଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ପ୍ରଶଂସିତ ହେବେ। ନେତା ଆପଣଙ୍କୁ କିଛି ବଡ଼ କାର୍ଯ୍ୟ କରିବାର ସୁଯୋଗ ମିଳିବ। ଯେକୌଣସି କ୍ଷେତ୍ରରେ ମଧ୍ୟ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ନାହିଁ। ଖର୍ଚ୍ଚ ଉପରେ ଲଗାମ ଦିଅନ୍ତୁ। ପାରିବାରିକ ସ୍ଥିତିରେ ସୁଦୃଢ଼ ରହିବ, କିନ୍ତୁ ସନ୍ତାନଙ୍କ ବ୍ୟବହାରକୁ ନେଇ ଚିନ୍ତା ରହିବେ। ଶୁଭ ରଙ୍ଗ ଗୋଲାପୀ। ଆରାଧନା ମା ବିମଳା। ସିଂହ ରାଶି, ବିଭିନ୍ନ ସମସ୍ୟା ବିଜଡ଼ିତ ରହିବା କାରଣରୁ ମାନସିକ ଅସ୍ଥିରତା ଲାଗି ରହିବ। ପ୍ରତ୍ୟେକ କାମ ବାଧାବିଘ୍ନ ଉତ୍ପନ୍ନ ହୋଇପାରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ବିଦୁଃଖ ମନୋଭାବ କାର୍ଯ୍ୟ କରିବାର ଇଚ୍ଛା ଶକ୍ତିକୁ ମନ୍ଥର କରିଦେବ। ଯେତେ ଭଲ କାର୍ଯ୍ୟ କରିଲେ ମଧ୍ୟ ପ୍ରଶଂସା ବଦଳରେ ଅପମାନିତ ହେବାକୁ ପଡ଼ିବ। ଆର୍ଥିକ ସ୍ଥିତି ମଧ୍ୟ ଅତି ଶୋଚନୀୟ ହୋଇପାରେ। ବନ୍ଧୁ, ମିତ୍ର କିମ୍ବା ନିକଟ ସମ୍ପର୍କୀୟଙ୍କ ଠାରୁ ଧାର କରଜ କରିବାକୁ ପଡ଼ିବ। କନ୍ୟା ରାଶି, ଦେବାଦେବୀଙ୍କୁ ଆରାଧନା କରନ୍ତୁ। ସମ୍ଭାବ୍ୟ ସଙ୍କଟ ଦୂର ହେବ ଓ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। କର୍ମଭାବସ୍ଥା ରାହୁଙ୍କ ଉପସ୍ଥିତି ଯୋଗୁଁ ଆଜି ଆପଣ ସୁଯୋଗ ପାଇଲେ ମଧ୍ୟ ତାହାର ସଦ୍ବ୍ୟବହାର ଠିକ୍ ଭାବରେ କରିପାରିବେ ନାହିଁ। କର୍ମକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ଦ୍ୱାରା ଅର୍ପଣ କରାଯାଇଥିବା କାର୍ଯ୍ୟ ସମ୍ପାଦନା କରିବା କାଠିକର ପାଠ ହେବ। ରାଜନୀତିରେ ଥିବା ବ୍ୟକ୍ତିମାନେ ସମାଜ ସେବାରେ ନିଜକୁ ନିୟୋଜିତ କରାଇବେ। ହଠାତ୍ ଅର୍ଥ ସମ୍ପର୍କକୁ ନେଇ ପରିବାର ମଧ୍ୟରେ ଭାତୃବିବାଦ ଦେଖାଇ ଦେଇପାରେ। ପରିବାରରେ ସ୍ତ୍ରୀଙ୍କ ସହ ମତ ପାର୍ଥକ୍ୟ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବ। ଆଜିର ଶୁଭ ରଙ୍ଗ ଫିକା ହଳଦିଆ। ଆରାଧନା ହର ପାର୍ବତୀ। ତୁଲା ରାଶି, ଆଜି ଲୋକ ଆପଣଙ୍କ କାମକୁ ପ୍ରଶଂସା କରିବେ। ଧର୍ମ ଧ୍ୟାନ ମନୋଭାବ ରହିବ। ଧାର୍ମିକ କାର୍ଯ୍ୟରେ ସହଭାଗୀ ରହିବେ। ଆପଣଙ୍କ ଜୀବନରେ ସବୁ କଠିନତା ଦୂର ହୋଇଯିବ। ବେପାରରେ ଅଧିକ ଲାଭ ହେବ। ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ଏହା କ୍ଷତିକାରକ ହୋଇପାରେ। ଅଫିସରେ କିଛି ଖାସ୍ ପରିବର୍ତ୍ତନ ଯୋଗ ହୋଇଛି। ଯାତ୍ରାର କିଛି କାର୍ଯ୍ୟକ୍ରମ ହେବାର ଦେଖାଯାଉଛି। ବିଛା ରାଶି, ଆଜି ପୁଅଙ୍କ ତରଫରୁ କିଛି ଖୁସି ଖବର ମିଳିପାରିବ। ବେପାରରେ ଦୃଷ୍ଟିରୁ ଦିନ ଶୁଭ ଯିବାର ଅଛି। ଆଜି ଲାଭଦାୟକ ସଉଦା କରିବେ। ପ୍ରେମର ନଜରିଆରେ ଆଜି ଦିନ ଖୁସି ନେଇ କରି ଆସିବ। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ସମୟ ଭଲ ଚାଲୁଛି। ଭାଗ୍ୟର ପୁରା ସାଥୀ ମିଳିବ। କାର୍ଯ୍ୟସ୍ଥଳରେ ଟିକିଏ ଚିନ୍ତା କରିବାର ଅଛି। କାମକାଜ ସହ ଆପଣଙ୍କ ଦାୟିତ୍ୱ ବି ବଢ଼ିପାରେ। ଧନୁରାଶି, ଆଜି ଆପଣ ଟିକିଏ ଚିନ୍ତିତ ରହିପାରନ୍ତି। ବିରୋଧୀଙ୍କ ଉପରେ କାବୁ ପାଇବାରେ ସଫଳ ହେବେ। ଚାକିରି ପେସା ଜାତକରେ କଠିନ ପରିଶ୍ରମରୁ ନିଜ ବରିଷ୍ଠକୁ ସନ୍ତୁଷ୍ଟ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ। ନିଜ ସାଙ୍ଗଙ୍କ ସହ ମତାନ୍ତର ହୋଇପାରେ। କେଉଁ ବନ୍ଧୁ ଆପଣଙ୍କ କାମକୁ ପ୍ରଶଂସା କରିପାରେ। କର୍ମସ୍ଥ ଷ୍ଟୁଡେଣ୍ଟଙ୍କ ପାଇଁ ଦିନ ଭଲ ଅଛି। କିଛି ଲୋକଙ୍କ ମୁଡ୍ ଖରାପ ହୋଇପାରେ। ମକର ରାଶି, ଆଜି ଭଲ ସ୍ୱାସ୍ଥ୍ୟର ଆନନ୍ଦ ନେବେ ଓ ଆପଣଙ୍କ ଆତ୍ମବିଶ୍ୱାସ ବି ବଢ଼ିଯିବ। ପଇସା ଓ ପରିବାର କିଛି କଥାକୁ ଗୁପ୍ତ ରଖନ୍ତୁ, ଆପଣଙ୍କ ଚିନ୍ତା ବଢ଼ିପାରେ। ଯଦି ଆପଣ ଯାତ୍ରା କରୁଛନ୍ତି, ତେବେ ନିଜ ଜିନିଷ ଅତିରିକ୍ତ ସୁରକ୍ଷା କରିବାର ଦରକାର ଅଛି। ବିଜନେସରେ ଫାଇଦା ହେବ। ବିଜିତ ମୁଦ୍ଦାକୁ ସମାଧାନ କରିବା ପାଇଁ କିଛି ସମୟ ଲାଗିପାରେ। ଜୀବନସାଥୀଙ୍କ ସହ ଦ୍ୱାରା ଏକ ନୂଆ ଉର୍ଜା ମିଳିପାରିବ। କୁମ୍ଭ ରାଶି, ଆଜି ରାଜନୈତିକ କାର୍ଯ୍ୟକଳାପରେ ସକ୍ରିୟତା ଦେଖାଯାଉଛି। କିଛି ମାମଲାରେ ଆପଣଙ୍କ ଭାଗ୍ୟ ସାଥ ମିଳିପାରିବ ନାହିଁ। ପରିଶ୍ରମର ଫଳ ଆପଣଙ୍କୁ ମିଳିପାରିବ ନାହିଁ। ନିଜ ବରିଷ୍ଠ ସହକର୍ମୀଙ୍କ ଧ୍ୟାନ ସମାନ ରୂପରେ ଆକର୍ଷିତ କରିବେ। କେଉଁ ଅସହାୟକୁ ସାହାଯ୍ୟ କରିବାରେ ଖୁସି ପ୍ରାପ୍ତି ହେବ। ନିୟୋଜିତ ପରିଶ୍ରମ ଦ୍ୱାରା କାର୍ଯ୍ୟପୂର୍ଣ୍ଣ ହେବାର ଆଶା ଅଛି। ଜବରେ ସଫଳତା ଓ ଉନ୍ନତିର ସମ୍ଭାବନା ଅଛି। ଲଭ୍ ଲାଇଫରେ ଚିନ୍ତା ଆସିପାରେ। ମୀନ ରାଶି, ଆଜି କେଉଁ ନୂଆ ପରିଜନ କାମ କରିବା ପୂର୍ବରୁ ଭଲ ଭାବରେ ବୁଝି ନେବେ। ବୁଝି ବିଚାରି କରି କିଛି କଥା କୁହନ୍ତୁ। କାହା ସହ ଅଧିକା ଉପଦେଶ ନେଲେ କିଛି ଫାଇଦା ହେବ ନାହିଁ। ଆପଣଙ୍କ ପାରିବାରିକ ଜୀବନରେ ଟିକିଏ ସମସ୍ୟାଗ୍ରସ୍ତ ହୋଇପାରନ୍ତି। ଆପଣ ଦୁଃଖୀ ହୋଇପାରନ୍ତି। ନିଜ ଛୁଆଙ୍କ କାରଣରୁ ଚିନ୍ତିତ ହୋଇପାରନ୍ତି। ପରିଶ୍ରମ ଅନୁପାତରେ କମ୍ ସଫଳତା ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ତାଳମେଳ ରହିବ।